हेलो दोस्तों वेलकम बैक टू माय चैनल। ए बापू वेलकम टू माय चैनल। एखा हम भाई आज चिकेन सूप बनइबे से केमिति बनइबे से आपण मानु कहिबे आपण माने देखंतु घरे बनइकरी भी खांतु। चिकेन सूप हेल्थ पई बहुत ही भलो। ये कौन भाई पकेला? अदा रसुण पेस्ट। एक्चुअली आम किचन भाई ये जो किचन टा टिके छोट अच्छी ये कंजेस्टेड होची हमको ना कौन भाई सत कथा एबे मसला टिके रेड रेड ही आसलानी ए चिकन आनबा कोडी अछि चिकेन पड़े आसला सूप बाई चिकेन केमती कटा है देखो भाई हमर काटी चंदी सूप बाई चिकेन कीमा मते एक्चुअली जणा ही नहीं किछि रन के एने से पड़ रखी दे मते दे रखी समय ए जरी जाग काट दियो तो मु एठी छिडा फ्री हबो। तापर कोन लूण एबे जगह मिल रहा ना आम भाई किंतु बहुत ही बढ़िया सूप कौन बिरयानी चिकेन लॉलीपॉप सब बहुत बढ़िया बनाती कि मुझे बनई पारुनी आज मो हाबुड़े पड़ी चिकेन सूप सिलिपिया है नहीं ना भलो अछि सिलिपिया सूप पाई अंडा फटाला केतरा अंडा दीटा अंडा पकेबा ना दीटा अंडा गोटे पकोड़ा हो गोटे सूप फ्रिज रे रखला और पकोड़ा नहीं रखो एडी नाना इले नाना खाड़ी पले किले करे नाना ये कौन एरा पकोड़ा गोला हबो। अच्छा चिकेन पकोड़ा भी हबो चिकेन तार सेदिरे पड़िबो। अच्छा टेस्टडा अलगा सूप रे भी पड़िबो
ଏବେ ଟିକେ ପାଣି ଦେଇଦେବା। ପଡ଼ିଲା ଲୁଣ ପଡ଼ିବ। ଆହୁରି ପୁଣି ଲୁଣ ପଡ଼ିବ? ହଁ ସେତେବେଳେ ଟିକେ ପଡ଼ିବ। ଏବେ ପାଣି ହିସାବରେ ଲୁଣ ପଡ଼ିଲା। ସେଇଟା ହାତ ଦେଇ ସର୍ଟ ଚାଇନା ସଲ୍ଟ କୋଉଥିରେ ଅଛି? ଝିଅ ଟିକେ ସେପଟେ ସାଇଡ୍ ଚାଇନା ସଲ୍ଟ ପଡ଼ିବ। ଚାଇନା ସଲ୍ଟ ସକାଳେ କେମିତି ହାମ କରିଥିଲା ପहले କରିଦବା। ସକାଳେ କେମିତି ହାମ କରିଥିଲା ଏ ପଡ଼ିଗଲା। सोयाबीन सॉस এই সেটা কোন সোয়া সস পড়লা মানে কলরটা ଟିକେ মানে ডিফরেন্ট আসিগলা না। टमाटो सॉस टा दियो तुम साइड এইটা একটু আমি সরে নাই তারপরে পকেଇବା টমেটো সস না। এই হাতটা পড়ি গলে যদি পড়ি ଯିବ ସେଠୁ କୁକୁ ତ ଚପୁଡି ଦେବି ରଖେ ଜଲ୍ଦି ସେଠେ टमाटो सॉस पड़िला। ଯଦି ପଡି ନ ପଡି କଥା ମୁଁ ପଚାରିବି ସମସ୍ତେ ସୁପ୍ ପିଇବେ ତତେ ଦେବେନି काटो चामच दियो काटो चामच ଏବେ ଟିକେ ଗୋଳେଇ ଦେବା। ना पड़ियो हाथ तो पड़ियो मारो खाइलो आ दियो सब खाओ आ दियो तुम हबो मारो खाओ तापरे आरा रूट पानी ए मोटी के पकड़ा ଆମ ସୁପ୍ଟା ଏବେ ଫୁଟି ଆସିଲାଣି। ଭାଇ ଆମର ଆରାରୁଟ ପାଣି କରିବେ। हां हां फिर से कर दियो हां खाई दो बुकु बेगी बेगी खाई दो କ'ଣ ଦରକାର? हैं हां रुट के को ମୋ ପିଲା ଏଥର ଇନ୍ତି ଖାଇଦବ ସବୁବେଳେ। ଆମ ଚୁଇଁ ଏଠି ଭାତ ଖାଉଛି। ହଁ ହଁ ନାଇଁ ନାଇଁ ସେଇଟା ଗୋଟେ କଣ ଭଲ ଗିନାରେ କଲନି ସେ ଗ୍ଲାସ ରେ ଇଏ ରଖି ଦେଇଛି ଅଣ୍ଡା। ଆରେ ଗିନାରେ ଖାଇଦିଅ ହେଇଗଲା ଆରାରୁଟ ପାଣି। ଦେଇଦେବା। ଆରାରୁଟ ପାଣି ପଡ଼ିଗଲା ଆମର ସୁପ୍ ମୋଟା ହୋଇଗଲା। ଆରାରୁଟଟା ଟିକେ ଗ୍ରେଭି କରେଇ ନା। ଆରାରୁଟଟା ମୋଟା କରିଦବ ପୁରା ପାଣି ପିଇଲେ କରୁଛନ୍ତି ଜାଗା କାମ ଜାଗା ସବୁ କରୁଛନ୍ତି ଗନ୍ଧିଆ ମନ୍ଧିଆ ସବୁ କରୁଛନ୍ତି ଘର ଗନ୍ଧିଆ କରୁଛନ୍ତି ବାବା ଖାନା କରିବା ନାଇଁ ସିଏ ବାବା କୁ ନାହିଁ ମାମା କୁ ଆନେ କରିଆ ନା ହଁ ହେଲା
ଫୁଟୁଛି ଫୁଟିଲା ପରେ ଅଣ୍ଡାଟା ପକେଇଦେବା ଅଣ୍ଡା ମିକ୍ସ କରିକି ଖାଇଦିଅ ଖାଇଦିଅ ଅଛି ବା ସେଠେ ସେଠେ ଅଛି ଦେଖୁନୁ କି ଖାଇଦେ ଖାଇଦେ ମୋର ଅଣ୍ଡା ପଡ଼ିଲା ଏବେ ସୁପ୍ ରେଡି ମୁଁ ରଖିବି ତମେ ଫୋନ ବେଳେ ବଜେଇଦେବି ଆରୁ ମୁଁ ଏଇଠି ରଖୁଛି ହଁ ଖାଇଦିଅ ଖାଇଦିଅ ହାତ କିଛି ଯାଇନି ଦେଖ ଖାଲି ଏବେ ଚିକେନ ଯାଏ ଆଃ କି ବାସ୍ନା। ସାଇଡରେ ଠିକ ନା କଣ ଅଛି ମୁଁ ଭାଗ ତୁମ କଥା ଆସୁଛି ଠିକ କଣ ପକଉଛି ମୁଁ ଗାଡ଼ି ଖାଇଦିଅ ଖାଇଦିଅ ତମେ ଖାଇଦିଅ ଦୀପାଲି ଓ ଚିକେନ ନା କହିଲି ରଖ ବୋଲି କୋଉଠି ରଖିବି ଫ୍ରିଜରେ ମ୍ୟାଡ଼ାମ ମୋର ଫ୍ରିଜରେ ବୋଲି ବଢିଲାଣି କୁହ ମୁଁ ଆକୁ ବସେଇକି ଖୁଆଉଛି ଖରାପ ହେଇଯିବ କୋଉ ସାଙ୍ଗେ ଏ ସବୁଦା କ୍यों हो जाते हैं ଭାତ ସରିବ ପରେ ଖାଇବା ଏବେ ପରେ ଏବେ ଖାଇବି ଏବେ ଏବେ ଖାଇଦିଅ ପଡ଼େ ନାହିଁ ଏବେ ରେଡି ଆମ ଚିକେନ ସୁପ୍ ଏବେ ଫାଇନାଲି ଏବେ ରେଡି ହେଇଗଲା ନା ଆଉ କ'ଣ ପଡ଼ିବ? ଏବେ ନା ଆଉ କିଛି ନାହିଁ କରିଦିଅ ବେଗି ବେଗି କରିଦିଅ ଚାଇନା ସଲ୍ଟ ପଡ଼ିଲା ଭିନିଗାର ପଡ଼ିଛି ସୋୟାବିନ୍ ସସ୍ ପଡ଼ିଲା ଟମାଟୋ ସସ୍ ପଡ଼ିଲା କସୁରୀ ମେଥି ପଡ଼ିଲା ହେଇଗଲା ଏବେ ସୁପ୍ଟା ଦେଖନ୍ତୁ ଆପଣମାନେ ବି ଘରେ କେବେ ସୁପ୍ ବନେଇ ଖାଆନ୍ତୁ ଆମକୁ କମେଣ୍ଟ କରିକି ବି ଜଣାନ୍ତୁ ସୁପ୍ କେମିତି ଲାଗୁଛି। हाँ हम कर दे बेगि कर दे बेगि कर चलो हमको दे कर ଏଥର ଆମର ଖାଇବାକୁ ଆମେ ଆନେ ରେଡି ଦେଖିବା ଟେଷ୍ଟ କରିବା ଭାଇ କେମିତି ସୁପ୍ ବନଉଛନ୍ତି। ବନ୍ଦ କର ଏଥର ହେଇଗଲା ଆମର ପକୋଡ଼ା ଖାଉनु ଖାଉनु ପରେ ଖାଉ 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 ଛାଡେ ଏ ଛାଡେ ବାବା ଆ ସହିତ ପକୋଡ଼ା ନା କ'ଣ? ଛାଡେ ପରେ ଖାଉ ପିନ୍ଧ ସାର୍ଟ ପିନ୍ଧ ଯିବା ଖାଇବା ପାଇଁ ସିଆଡ଼େ ଏ ପକୋଡ଼ାଟା କ'ଣ ଆଉ ଭିତରେ ପଡ଼ିବ ନା ନା କପ୍ରେ ପଡ଼ିଲା ପରେ ଆଚ୍ଛା ସେ ଘରୁ ଯେ ସେ କରିବୁ ରାଗୁ କି ଖାଇବ ରାଗ ଭାଇ ଖାଇବ ତମେ? ହଁ ରାଗ ଟିକେ ଭଲ ଲାଗିବ ନା। ଗୁଗୁ ଭାଇ କୁନି ତାଟିଆ ହଁ ତା ବେଳ ଭଲ ଯେ ସେ ଯୋଉ ଟର୍ନିଂ ର ଠିକ ଗୋଟେ ଡାଇଭରସନ କମ୍ପ୍ଲିଟ ବାଡା କରି ସେ ବାଡାରୁ ମୁଠି ଦେଇକି ଆଗୁଆ କେତେ ବାଡା ଏଇ ଗୁଗୁ ମୁଁ ବାଟା ବାବା କାହିଁ ବସିଛ ଗୋଟେ ଖାଅ। ବାବା ତମକୁ ସବୁ ଭଲ ଲାଗେ ନା? ସବୁ ଭଲ ଲାଗେ। ମୁଁ ବେଶୀ ଟାଇମ୍ ଖାଉନି ମୋର ଏଇଟା ମତେ ଚାମଚ ଖଣ୍ଡେ ଦବ ବାସ୍। ଭାଇ ଥାଉ ପକୋଡ଼ାଟା କିନ୍ତୁ ବଢ଼ିଆ ଲାଗୁଛି। ଦେଇର କାଇଁ ହେଇଟା ବା ଏଇଟା ଏଇଟା ଆଉ ଟିକେ ଦିଅ ବାବାଙ୍କୁ ଦିଅ। ଏଇଟାରେ ଭାଇ ଖାଇବେ କେଉଁଟାରେ? ଏଇଟାରେ ସେଇଟା
ସେଇଟା ଦେଇଙ୍କୁ ଦେଇଦିଅ ଯେ ଖାଇବ ତା ଦେହରେ ନେବ ଆଉ। ଜଷ୍ଟ ଟିକେ ବିଟ ଲୁଣ ପଡ଼ିବ, ଟେଷ୍ଟ ମାନେ ଫାଣ୍ଟାଷ୍ଟିକ୍। ଲୁଣ ପଡ଼ିବ। ନାଇଁ ତମ ଝିଅ ଦେହ